ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଲି ଜଗନ କୁମାର। ଆପଣମାନେ ଦେଖୁଛନ୍ତି ଜେ କେ ମୋବାଇଲ ଟିପ୍ସ। ଆପଣ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତାପରେ ଯେତିକି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ସେଥିପାଇଁ ଆପଣମାନେ ଆଜି ଦେଖନ୍ତୁ ୟୁଟ୍ୟୁବ୍ରୁ କିପରି ଭିଡ଼ିଓ ଡାଉନଲୋଡ଼୍ କରିପାରିବେ ନିଜ ମେମୋରି କାର୍ଡ଼କୁ। ମୁଁ ଆପଣଙ୍କୁ ଯେମିତି ମୁଁ କରୁଛି ଆପଣ ଠିକ୍ ସେମିତି କରନ୍ତୁ, ଆପଣ ଦେଖିବେ ନିଜେ ସକ୍ସେସଫୁଲ୍ ହୋଇପାରିବେ। ଦେଖନ୍ତୁ ମୁଁ ଯେମିତି କରୁଛି। କ୍ରୋମ୍ରେ ସର୍ଚ୍ଚ କରନ୍ତୁ ଏଇଭଳି ଗୋଟେ ମୁଁ ଲେଖି ଯାହା ଲେଖୁଛି ତା ସର୍ଚ୍ଚ କରି ଦେଖନ୍ତୁ। PIDEODER ଭିଡ଼ିଓ ଡେର ଡାଉନଲୋଡ଼ ଏପରି ଗୋଟେ ଅପସନ୍ ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ଅପସନ୍ଟା ଆସିବେ, ପ୍ରଥମେ ଲିଙ୍କଟା ଯେଉଁ ଆସିବେ ଭିଡ଼ିଓ ଡେର ଡାଉନଲୋଡ଼ ପାଇଁ ମ୍ୟୁଜିକ୍ ଡାଉନଲୋଡ଼, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖିବେ ଡାଉନଲୋଡ଼ ଗୋଟେ ବଟନ୍ଟା ଆସିବ, ଏଇଠି 7 MB 7 MB ର କ୍ଲିକ୍ କରନ୍ତୁ। ଦେଖିବେ ଏଇଭଳି ଗୋଟେ ନୋଟିଫିକେସନ୍ ଆସିବେ, ଦେଖନ୍ତୁ ହେଇଯାଇଛି। ପ୍ରଥମେ ଓପେନ୍ କରିବା ତାକୁ, ଦେଖ କଣ୍ଟିନ୍ୟୁ ଇନଷ୍ଟଲ୍। ତାପରେ ମିନିମମ୍ ଆସିଛି ମଝି ବଟନ୍ଟି ମାରିଦେବେ। ତାପରେ ଏପଟେ ୟୁଟ୍ୟୁବ୍ ଯିବେ, ୟୁଟ୍ୟୁବ୍ ଯାଇ ଏଠି ସର୍ଚ୍ଚ କରିବେ ଜେ କେ ମୋବାଇଲ ଟିପ୍ସ। ଦେଖନ୍ତୁ ମୁଁ ବର୍ତ୍ତମାନ ମୋ ଭିଡ଼ିଓରେ ଗୋଟେ ଡାଉନଲୋଡ଼ କରିଦେଉଛି, ଦେଖନ୍ତୁ ଏଠି ପ୍ରଥମେ ସବସ୍କ୍ରାଇବ୍ କରିବେ, ତା ପାଖରେ ବେଲ୍ ଆଇକନ୍ ଥିବ ତିନି ଘଣ୍ଟା ଦିନ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏ ରଙ୍ଗରେ ଯେଉଁ ଲେଖା ହେଇଛି ତାପରେ ବେଲ୍ ଆଇକନ୍ଟି ବଜେଇଦେବେ। ତାପରେ ଏଠି ସେୟାର୍ ବଟନ୍ଟି ଆସୁଛି, ଉପରୁ ଟେକିଦେବେ, ଡାଉନଲୋଡ଼୍ ବାଚ୍ ଅଛି।